ୱେଲକମ୍ ଟୁ ରିଅଲ ଷ୍ଟଡି ଫ୍ରେଣ୍ଡ। ଆଜି ଆମେ ଫିଜିକାଲ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା କି ମୁଁ 2019ରୁ 2014 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ କୋଶ୍ଚିନ୍କୁ ଆନାଲିସିସ୍ କଲି। ଗୋଟିଏ ଜିନିଷ ମୋତେ ତା'ଦେହରେ ମିଳିଲା କି ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସୁଛି। ତେଣୁ ପ୍ରଥମେ ତୁମେ କନସେପ୍ଟକୁ ଭଲ ଭାବରେ କ୍ଲିଅର୍ ହୁଅ, ତା'ପରେ ଏକ୍ଜାମ୍କୁ ଯାଅ। ଆଉ ଏଥର ମୁଁ ଯେଉଁ ସିଲେକ୍ସନ୍ ଦେଇଛି 2019ରୁ 2014 ପର୍ଯ୍ୟନ୍ତ ଯାହା ସବୁ ପଢ଼ିଥିଲା ସେଇ ସବୁଗୁଡ଼ା ହେଉଛି ଏ ବର୍ଷ ପାଇଁ ସିଲେକ୍ସନ୍। ସେଥିପାଇଁ କୌଣସି କୋଶ୍ଚିନ୍କୁ ଛାଡ଼ି ହୋଇପାରିବ ନାହିଁ, ପ୍ରତ୍ୟେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏ ବର୍ଷ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍। ତେଣୁ ପ୍ରିଭିୟସ୍ ଇୟର୍ ଲେଖିବା ସହିତ ତୁମେ ସେଇ ସବୁକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରି ଏକ୍ଜାମ୍କୁ ଯାଅ। ଆଉ ସେଇଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ 90% ଚାନ୍ସ କି ଏଇସବୁ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ତେଣୁ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେୟାରଫୁଲି ଭଲ ଭାବରେ ଦେଖ। ପ୍ରଥମେ କହି ରଖୁଛି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଲଗା ଯଦି ଇମ୍ପୋର୍ଟାଣ୍ଟ କିଛି ଥାଏ ତାକୁ ମୁଁ ପ୍ରିଭିୟସ୍ ଇୟର୍ ସହିତ ଆଡ଼୍ କରିକି କହିଦେଇଛି। ତୁମେ ଏହାକୁ ବହିରେ କିମ୍ବା ନୋଟ୍ରେ ଭଲ ଭାବେ ରଖ, ଆଉ ଏହିସବୁ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯାଅ। 90% ଚାନ୍ସ କି ଏହିସବୁ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ତେଣୁ ପ୍ରଥମ ବିଷୟ ଦେଖିବା, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏହି ବିଷୟରୁ ସଢ଼ାବସ୍ଥା 2019 ପଡ଼ିଥିଲା, 2018 ବି ପଡ଼ିଥିଲା, ଦେଖ କେମିତି ପାଖାପାଖି 2 ବର୍ଷ ଲଗାତାର ପଡ଼ିଛି। ତା'ପରେ ସଂଖ୍ୟାରଣ, ଏହା 2019 ପଡ଼ିଥିଲା, 2018 ପଡ଼ିଥିଲା ଆଉ 2016 ବି ପଡ଼ିଥିଲା, 3 ବର୍ଷ ଏ ସଂଖ୍ୟାରଣ ପଡ଼ି ଆସୁଛି। ଜାରଣ ଓ ବିଜାରଣ 2016 ପଡ଼ିଥିଲା, 2015 ବି ପଡ଼ିଥିଲା। ସଂଶ୍ଲେଷଣ ପ୍ରତିକ୍ରିୟା ଓ ବିସ୍ଥାପନ ପ୍ରତିକ୍ରିୟା 2014 ପଡ଼ିଥିଲା। ଏ ବର୍ଷ ପାଇଁ ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଜାରଣ ଓ ବିଜାରଣ, ତାପ ଶୋଷୀ ଓ ତାପ ଉତ୍ପାଦିତ ରାସାୟନିକ ପ୍ରତିକ୍ରିୟା, ଏ 2ଟା ମଧ୍ୟ ଭଲ ଭାବରେ ପଢ଼ିକି ଯାଅ। ତା'ପରେ ନେକ୍ସଟ ବିଷୟକୁ ଯିବା, ଅମ୍ଳ, କ୍ଷାରକ ଓ ଲବଣ। ଏହି ବିଷୟରୁ ଜିପ୍ସମ୍ ଓ ପ୍ଲାଷ୍ଟର୍ ଅଫ୍ ପ୍ୟାରିସ୍ 2019 ମସିହାରେ ପଡ଼ିଥିଲା, 2018 ମସିହାରେ ପଡ଼ିଥିଲା, ପାଖାପାଖି 2 ବର୍ଷ ଲଗାତାର ରିପିଟ୍ କରୁଛି। ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କୌଣସି କୋଶ୍ଚିନ୍କୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କ୍ୟାନସେଲ୍ କରିହେବ ନାହିଁ। ଏ ବର୍ଷ ପାଇଁ ମଧ୍ୟ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି। ତା'ପରେ ଦେଖିବା pH ସ୍କେଲ୍ ଓ ଏହାର ଗୁରୁତ୍ୱ, ଏହା 2019 ପଡ଼ିଥିଲା, 2017 ପଡ଼ିଥିଲା, ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଜଳ ଅଣୁଥିବା 4ଟି ଯୌଗିକର ନାମ, ଏହା 2018 ପରୀକ୍ଷାରେ ପଡ଼ିଥିଲା। ସବଳ ଅମ୍ଳ ଓ ସବଳ କ୍ଷାର 2018 ପରୀକ୍ଷାରେ ପଡ଼ିଥିଲା। ବ୍ଲିଚିଂ ପାଉଡ଼ର ଓ ଖାଇବା ସୋଡ଼ା, ଏହା 2016 ପରୀକ୍ଷାରେ ପଡ଼ିଥିଲା। ଆଉ ଏ ବର୍ଷ ପାଇଁ ତୁମେ ଧୋଇବା ସୋଡ଼ା ଓ ଅମ୍ଳ ଓ କ୍ଷାରର ପ୍ରତିକ୍ରିୟା, ମାନେ ପଶ୍ଚିମନୀକରଣ ପ୍ରତିକ୍ରିୟାକୁ ମଧ୍ୟ ପଢ଼ିକି ଯାଅ। ତା'ପରେ ବିଷୟକୁ ଯିବା, ଧାତୁ ଓ ଅଧାତୁ। ଏ ଧାତୁ ଅଧାତୁରୁ ଆୟନିକ ଯୌଗିକ, ଏହାର ଧର୍ମ 2019 ପରୀକ୍ଷାରେ ପଡ଼ିଥିଲା। ବୈଦ୍ୟୁତିକ ବିଶୋଧନ ପ୍ରଣାଳୀ 2018 ପରୀକ୍ଷାରେ ପଡ଼ିଥିଲା। ଧାତୁ ଓ ନାଇଟ୍ରିକ୍ ଏସିଡ଼୍ର ପ୍ରତିକ୍ରିୟା 2018 ପରୀକ୍ଷାରେ ପଡ଼ିଥିଲା। ସୋଡ଼ିୟମ, ମ୍ୟାଗ୍ନେସିୟମ୍ ଓ ଆଲୁମିନିୟମ୍ର ଜଳ ସହ ପ୍ରତିକ୍ରିୟା 2017 ପରୀକ୍ଷାରେ ପଡ଼ିଥିଲା। ଆଉ ଧାତୁ ସହ ଜଳର ପ୍ରତିକ୍ରିୟା 2016 ପରୀକ୍ଷାରେ ପଡ଼ିଥିଲା। ଏ ବର୍ଷ ପାଇଁ ମଧ୍ୟ ଧାତୁ ସହ ଜଳର ପ୍ରତିକ୍ରିୟା ଇମ୍ପୋର୍ଟାଣ୍ଟ ରହିଛି। ତା'ପରେ ଏନୋଡାଇଜିଂ 2017 ପରୀକ୍ଷାରେ ପଡ଼ିଥିଲା, 2015 ବି ଏହି ପରୀକ୍ଷାରେ ପଡ଼ିଥିଲା। ତା'ପରେ ଅର୍ଦ୍ଧଧାତୁ 2017 ପରୀକ୍ଷାରେ ପଡ଼ିଥିଲା। ତା'ପରେ ଡଟ୍ ସଂରଚନା 2016 ପଡ଼ିଥିଲା, 2015 ପଡ଼ିଥିଲା, 2014 ବି ପଡ଼ିଥିଲା। ତା'ପରେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଓ ସହ ସଂଯୋଜ୍ୟ ଯୌଗିକ ମଧ୍ୟରେ ପାର୍ଥକ୍ୟ 2016 ପରୀକ୍ଷାରେ ପଡ଼ିଥିଲା। ତା'ପରେ କାର୍ବୋନେଟ୍ ଓ ସଲଫାଇଡ଼୍ ଧାତୁପିଣ୍ଡରୁ ଧାତୁ ନିଷ୍କାସନ 2014 ପରୀକ୍ଷାରେ ପଡ଼ିଥିଲା। ତା'ପରେ ସଂଯୋଜକ ବନ୍ଧ 2014 ପରୀକ୍ଷାରେ ପଡ଼ିଥିଲା। ଏ ବର୍ଷ ପାଇଁ ଏ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ରିପିଟ୍ ହେଉଛି, ସେଥିପାଇଁ ଏହିସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। ତା'ପରେ ବିଷୟକୁ ଯିବା, କାର୍ବନ୍ ଓ ଏହାର ଯୌଗିକ। ଏଥିରୁ କାର୍ବନ୍ର ଗୁଣ, ମାନେ କ୍ୟାଲସିଲେସନ୍ ଆଉ ଚତୁଃସଂଯୋଜୀ, ଏହା 2019 ପରୀକ୍ଷାରେ ପଡ଼ିଥିଲା। ହୋମୋଲୋଗସ୍ ଶ୍ରେଣୀ 2019 ପଡ଼ିଥିଲା, 2016 ପଡ଼ିଥିଲା ଆଉ 2015 ବି ପଡ଼ିଥିଲା। କାର୍ବନ୍ର ବିଭିନ୍ନ ରୂପ ଯେପରି ହୀରା, ଗ୍ରାଫାଇଟ୍, ଫୁଲେରିନ୍, ଏହିସବୁ 2018 ପରୀକ୍ଷାରେ ପଡ଼ିଥିଲା। ପୃକ୍ତ ଓ ଅପୃକ୍ତ ମଧ୍ୟରେ ପାର୍ଥକ୍ୟ 2018 ପଡ଼ିଥିଲା, 2016 ପଡ଼ିଥିଲା, 2015 ବି ପଡ଼ିଥିଲା। ତା'ପରେ ଆଲକାଇନ୍ 2017 ପଡ଼ିଥିଲା, 2015 ବି ପଡ଼ିଥିଲା। କାର୍ବନ୍ 4+ ଓ କାର୍ବନ୍ 4- ସମ୍ଭବ ହୋଇପାରିବ ନାହିଁ ଏବଂ କନସେପ୍ଟ କୋଶ୍ଚିନ୍, ଏସବୁ 2017 ପରୀକ୍ଷା ପଡ଼ିଥିଲା। ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ କନସେପ୍ଟର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ତେଣୁ ଭଲ ଭାବରେ କନସେପ୍ଟକୁ କ୍ଲିଅର୍ ହୋଇ ଏକ୍ଜାମ୍କୁ ଯାଅ। ତା'ପରେ
ଆଇସୋମର 2014 ପରୀକ୍ଷା ପଡ଼ିଲା। ଏ ବର୍ଷ ପାଇଁ ଏ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି। ତା'ପର ବିଷୟ ପର୍ଯ୍ୟାୟ ସାରଣୀ। ଏ ପର୍ଯ୍ୟାୟ ସାରଣୀରୁ ମେଣ୍ଡେଲିଭ୍ଙ୍କ ପର୍ଯ୍ୟାୟ ସାରଣୀ ଏହି ପର୍ଯ୍ୟାୟ ସାରଣୀରୁ ମେଣ୍ଡେଲିଭ୍ଙ୍କ ପର୍ଯ୍ୟାୟ ସାରଣୀ 2019 ପଡ଼ିଲା, 2016 ପଡ଼ିଲା ଆଉ 2015 ବି ପଡ଼ିଲା। ତା'ପରେ ହାଇଡ୍ରୋଜେନ୍ ଏଲିମେଣ୍ଟକୁ ଗ୍ରୁପ୍ 1ରେ ଆଉ ଗ୍ରୁପ୍ 17ରେ ରଖାଯାଇପାରିବ। କାରଣ କ'ଣ? କେବଳ କନସେପ୍ଟ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିଥିଲା। ଏହା 2018 ପରୀକ୍ଷା ପଡ଼ିଲା। ମେଣ୍ଡେଲ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ, ଏହା 2017 ପରୀକ୍ଷା ପଡ଼ିଲା ଆଉ 2015 ବି ପଡ଼ିଲା। ତା'ପରେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ଏହା 2015 ପରୀକ୍ଷା ପଡ଼ିଲା। ଏସବୁଗୁଡ଼ାକ ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ତା'ପର ବିଷୟ ଆଲୋକ ପ୍ରତିଫଳନ ଓ ପ୍ରତିଛନ। ଏହି ବିଷୟରୁ ସବୁ ଅଙ୍କ ଯେତିକ ରହିଲା, ଦର୍ପଣ ସୂତ୍ର ଓ ଲେନ୍ସ ସୂତ୍ରରୁ ଯେ ସବୁ ଅଙ୍କ ରହିଲା, ଏହିସବୁଗୁଡ଼ା ବାରମ୍ବାର ପ୍ରତିବର୍ଷ ରିପିଟ୍ ହେଇ ଆସୁଛି। ଏସବୁ କୋଶ୍ଚିନ୍ ମଧ୍ୟ ଭଲ ଭାବରେ ପଢ଼ିଯାଅ। ସେଥିରୁ ପ୍ରତିସରଣଙ୍କର ଯେଉଁ ଅଙ୍କ ପଡ଼ିଥିଲା ଗୋଟେ 2019 ପଡ଼ିଥିଲା, ଲେନ୍ସର ଯେଉଁ ସବୁ ଅଙ୍କ ରହିଛି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ଏଥିରୁ 2019 ପଡ଼ିଥିଲା, 2017 ପଡ଼ିଥିଲା ଆଉ 2015 ପଡ଼ିଥିଲା। ଏଇ ଲେନ୍ସ ସୂତ୍ରରୁ 2015, 2017 ଆଉ 2019 ପ୍ରତ୍ୟେକ ବିଷୟ ଏ ଅଙ୍କ ସବୁ ପଡ଼ି ପଡ଼ି ଆସୁଛି। ତୁମେ ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ତା'ପରେ ଅଭିସାରୀ ଲେନ୍ସ ଓ ଅପସାରୀ ଲେନ୍ସ ମଧ୍ୟରେ ପାର୍ଥକ୍ୟ, ଏ 2018 ପରୀକ୍ଷା ପଡ଼ିଥିଲା। ପ୍ରତିସରଣାଙ୍କ ଏହାର ନିୟମ ଏସବୁ 2018 ପଡ଼ିଥିଲା, 2017 ପଡ଼ିଥିଲା, 2015 ପଡ଼ିଥିଲା ଆଉ 2014 ପଡ଼ିଥିଲା। ତା'ପରେ ଦର୍ପଣର ସୂତ୍ରରୁ ଅଙ୍କ ପଡ଼ିଥିଲା, ଏଗୁଡ଼ା ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ଲେନ୍ସ ଆଉ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠନ ହୁଏ, ଏହାର ରଶ୍ମି ଚିତ୍ର ପଡ଼ିଥିଲା 2016 ପରୀକ୍ଷାରେ। ତା'ପରେ କାଚ ପ୍ରିଜିମ୍ ମଧ୍ୟରେ ପକିର୍ଣ୍ଣନ, ଏ 2015 ପରୀକ୍ଷାରେ ପଡ଼ିଥିଲା। କାଚ ସ୍ଲାବରେ ପ୍ରତିସରଣାଙ୍କ 2014 ପରୀକ୍ଷାରେ ପଡ଼ିଥିଲା। ତୁମେ ଲାଷ୍ଟ ଦୁଇଟାକୁ ଛାଡ଼ିଲା ପରେ ଆଉ ଯାହା ସବୁ ରହିଲା, ଏ ସବୁଗୁଡ଼ା ଏଇ ବର୍ଷ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ରହିଛି। ତା'ପରେ ବିଷୟକୁ ଯିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଏହି ବିଷୟରୁ ମାନବ ଚକ୍ଷୁ ଏହାର କନସେପ୍ଟ ଯେଉଁ ପଡ଼ିଥିଲା 2019 ପଡ଼ିଥିଲା। ବିଛୁରଣ, ଯେପରି ଏହାକୁ ଏକ ଅଲଗା ଟାଇପ୍ର ବୁଲେଇକି କୋଶ୍ଚିନ୍ ପକାଯାଇଥିଲା, ଏହା 2019 ବି ପଡ଼ିଥିଲା। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ କାହିଁ ଦେଖାଯାଏ, ଏହା 2018 ପରୀକ୍ଷା ପଡ଼ିଥିଲା। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ 2017 ପରୀକ୍ଷା ପଡ଼ିଥିଲା। ସମୀପ ଦୃଷ୍ଟିଦୋଷ 2016 ପଡ଼ିଥିଲା, 2015 ପଡ଼ିଥିଲା, 2014 ପଡ଼ିଥିଲା। ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦୂରଦୃଷ୍ଟିଦୋଷ 2018 ପଡ଼ିଥିଲା, 2016 ପଡ଼ିଥିଲା, 2015 ପଡ଼ିଥିଲା ଆଉ 2014 ପଡ଼ିଥିଲା। ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ସମାୟୋଜନ ପାୱାର, ଦୂରବିନ୍ଦୁ ଆଉ ନିକଟ ବିନ୍ଦୁ, ଏସବୁକୁ ଗୋଟେ କୋଶ୍ଚିନ୍ କରି 2014 ପରୀକ୍ଷା ପକାଇଥିଲା। ସେଥିପାଇଁ ଏ ବିଷୟରୁ ପ୍ରତ୍ୟେକ ପ୍ରିଭିୟସର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ସବୁ ଯାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ବିଦ୍ୟୁତ ବିଷୟରୁ Q=IT ଏକ ଅଙ୍କ ପକାଇଥିଲା, ଯେଉଁଟା 2019 ପରୀକ୍ଷାରେ ପଡ଼ିଥିଲା। ତା'ପରେ ସମାନ୍ତରାଳ ଓ ପଙ୍କ୍ତି ସଂଯୋଗର ଅଙ୍କ ଯେତିକ ସବୁ ଥିଲା, ସେସବୁ 2019 ପଡ଼ିଥିଲା, 2014 ବି ପଡ଼ିଥିଲା। ଆଉ ଏଇ ସମାନ୍ତରାଳ ପଙ୍କ୍ତି ସଂଯୋଗର କେତେ ରେଜିଷ୍ଟାନ୍ସ ସବୁ ଚିତ୍ର ଦେଇଥିବ, ପଚାରିଥିବ ଟୋଟାଲ ରେଜିଷ୍ଟାନ୍ସ କେତେ, ଏହାର ପ୍ରୋବ୍ଲେମ ମଧ୍ୟ ପରୀକ୍ଷାରେ ପଡ଼ୁଛି। ତେଣୁ ଏ ଚିତ୍ର ଯେତେ ସବୁ ବହିରେ ଅଛି ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ତା'ପରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏ 2019 ପଡ଼ିଥିଲା, 2018 ପଡ଼ିଥିଲା, 2017 ପଡ଼ିଥିଲା ଆଉ 2014 ପଡ଼ିଥିଲା। ଏ ବର୍ଷ ପାଇଁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ରହିଛି। ତା'ପରେ ବିଦ୍ୟୁତ ବଲ୍ବର ଗଠନ ଓ କାର୍ଯ୍ୟକାରିତା 2014 ପରୀକ୍ଷାରେ ପଡ଼ିଥିଲା। ଗୃହଗୁଡ଼ିକରେ ସମାନ୍ତରାଳ ସଂଯୋଗ କରାଯାଏ କାହିଁକି, ଏହା 2017 ପରୀକ୍ଷାରେ ପଡ଼ିଥିଲା। ଓମ୍ଙ୍କ ନିୟମ 2016 ପରୀକ୍ଷାରେ ପଡ଼ିଥିଲା। ଫ୍ୟୁଜ୍ କାହିଁକି ବ୍ୟବହାର କରାଯାଏ, ଫ୍ୟୁଜ୍ର କାର୍ଯ୍ୟକାରିତା କ'ଣ, ଏହା 2014 ପରୀକ୍ଷାରେ ପଡ଼ିଥିଲା। ଏହିସବୁ କୋଶ୍ଚିନ୍ ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏସବୁଗୁଡ଼ା କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ତା'ପରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଥିରୁ ଚୁମ୍ବକୀୟ କ୍ଷେତ୍ର ଓ ଏହାର ଗୁଣ 2019 ପରୀକ୍ଷା ପଡ଼ିଥିଲା। ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ 2019 ପରୀକ୍ଷା ପଡ଼ିଥିଲା। ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ 2017 ପରୀକ୍ଷା ପଡ଼ିଥିଲା। ତୁମେ ଏହା ସହ ଫ୍ଲେମିଙ୍କ ବାମହସ୍ତ ନିୟମ ଆଉ ଫ୍ଲେମିଙ୍କ ଦକ୍ଷିଣହସ୍ତ ନିୟମ ଏ ଦୁଇଟିକୁ ମଧ୍ୟ ଭଲ ଭାବରେ ପଢ଼ିକି ଯାଅ। ତା ସହିତ MRI ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ଏ 2019 ପରୀକ୍ଷାରେ ପଡ଼ିଥିଲା। ଚୁମ୍ବକୀୟ କ୍ଷେତ୍ରରେଖାର ପରୀକ୍ଷା 2018 ପରୀକ୍ଷାରେ ପଡ଼ିଥିଲା ଆଉ 2015 ପରୀକ୍ଷାରେ ବି ପଡ଼ିଥିଲା। ମୋଟରର ଗଠନ ଓ କାର୍ଯ୍ୟପ୍ରଣାଳୀ 2016 ପରୀକ୍ଷାରେ ପଡ଼ିଥିଲା। କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରର ପରୀକ୍ଷା ଏ 2016 ପରୀକ୍ଷାରେ ପଡ଼ିଥିଲା। ଜେନେରେଟର 2016 ଆଉ 2015 ପରୀକ୍ଷାରେ ପଡ଼ିଥିଲା। ଏସବୁ ପ୍ରିଭିୟସର କୋଶ୍ଚିନ୍ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆଉ ଏକ୍ସଟ୍ରା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଛି କନସେପ୍ଟ କୋଶ୍ଚିନ୍ ଏ ବର୍ଷ ମଧ୍ୟ ପକାଇବ।
ତୁମେ ପ୍ରତ୍ୟେକ ବିଷୟର କନସେପ୍ଟକୁ ଏକଦମ କ୍ଲିଅର କରିଯାଅ, ଯାହାଫଳରେ ତୁମେ ଏକ୍ଜାମରେ ଭଲ କରିପାରିବ। ଏଇ ସିଲେକ୍ସନ ଭିଡ଼ିଓକୁ ତୁମର ଯେତିକ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏଇ ସିଲେକ୍ସନ ଭିଡ଼ିଓରୁ କିଛି ଫାଇଦା ଉଠାଇ ପାରିବେ। ଆଉ ଯଦି ତୁମେ ସବସ୍କ୍ରାଇବ କରିନାହୋ ତାହେଲେ ନିଶ୍ଚିତ ସବସ୍କ୍ରାଇବ କର। ମୁଁ ଏହାପରେ ସର୍ଟ କୋଶ୍ଚିନ୍ ଯେତିକ ସବୁ ରହିଲା, ସର୍ଟ ଟ୍ରିକ୍ ଆଉ ସର୍ଟ କୋଶ୍ଚିନ୍ ଏସବୁ କରିବାର ଅଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଏହାକୁ ସେୟାର କରିଦିଅନ୍ତୁ। ଯଦି ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଥାଏ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଭଲ ଭାବରେ ପଢ଼ି ରୁହନ୍ତୁ।